ଓଡ଼ିଶାକୁ ଫେରିବନି କରୋନା, ଆସିବନି ସେକେଣ୍ଡ ୱେଭ୍। କରୋନା କାଳରେ ଆସିଲା ଆଶ୍ୱସ୍ତିକର ଖବର, ଓଡ଼ିଶାରେ ଆସିବନି କରୋନାର ଦ୍ୱିତୀୟ ଲହର। ରାଜ୍ୟରେ କମୁଛି କରୋନା କର୍ଫ, ନଭେମ୍ବର 14 ପ୍ରତିଦିନ କମୁଛି ପଜିଟିଭଙ୍କ ସଂଖ୍ୟା, ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ରହୁଛି। ଗତ ଏକ ସପ୍ତାହରେ ଦିନକୁ 500 ତଳକୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପରି କୋଭିଡ୍ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। ନଭେମ୍ବର 29 ଆଜି ପର୍ଯ୍ୟନ୍ତ ଦିନକୁ ହାରାହାରି 5 ଜଣଙ୍କ ଜୀବନ ନେଉଛି ଭାଇରସ। ଏଭଳି ତଥ୍ୟ ଆଧାରରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ବୈଷୟିକ କମିଟି ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ସମସ୍ତେ ଅନେକ ତ୍ୟାଗ କରିଛନ୍ତି, ଜନସାଧାରଣ ଅନେକ ତ୍ୟାଗ କରିଛନ୍ତି, ପ୍ରତ୍ୟେକ କରୋନା ଯୋଦ୍ଧା ଅନେକ ତ୍ୟାଗ କରିଛନ୍ତି। ଏହାଦ୍ୱାରା ଯେଉଁ ଶୀତ ଦିନର ଯେଉଁ ଲହରୀ ଆମେ ଆଶଙ୍କା କରୁଥିଲେ, ଆମେ ଚାହୁଁଛୁ, ଆମେ ଭାବୁଛୁ, ଆମେ ଆଶା କରୁଛୁ ଓଡ଼ିଶା ତା ପାଇଁ ତାହା ବଡ଼ ବିପଦ ହେବନି। ତଥାପି ଫେବୃଆରୀ ଯାଏଁ ଆମେ ସତର୍କ ରହିବା ଦରକାର। ଆମେ ମାସ୍କ ପିନ୍ଧିବା ହେଉ, ହାତ ଧୋଇବା ହେଉ, ଡିସ୍ଇନ୍ଫେକ୍ସନ୍ ହେଉ, ଏହାକୁ ଚାଲୁ ରଖିବା ଦରକାର, ଯେମିତିକି ଆମ ପ୍ରସ୍ତୁତିର ଯେଉଁ ଶେଷ ପର୍ବ ସଫଳ ହେବ ଓ କରୋନା ଭୂତାଣୁ ହାରିବ ଓ ଆମେ ଜିତିବା। ଗବେଷଣା କହୁଛି ପ୍ରଥମ ଲହର ଓ ଦ୍ୱିତୀୟ ଲହର ମଧ୍ୟରେ ରହୁଛି 3-4 ମାସର ବ୍ୟବଧାନ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ପିକ୍ରେ ଥିଲା କୋଭିଡ୍ ସଂକ୍ରମଣ, ତେଣୁ ଜାନୁଆରୀ ମାସରେ ଦ୍ୱିତୀୟ ଲହର ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ କୋଭିଡ୍ କଟକଣା ମାନିବାକୁ ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେକେଣ୍ଡ ଓଡ଼ିଶାରେ ଆସିବ ନା ନାହିଁ, ଏଇଟା ଗୋଟେ ଏମିତି ପ୍ରଶ୍ନ, ତାହା ପାଖରେ 100% ଆନ୍ସର କାହାର ନାହିଁ। ଆସିବି ପାରେ ନ ଆସିପାରେ। ତେଣୁ ଯଦି ଆମେ ଭାବିବା ଓଡ଼ିଶାରେ ପିକ୍ ହେଇଥିଲା ଅକ୍ଟୋବରରେ, ତାହେଲେ ନଭେମ୍ବର ଡିସେମ୍ବର ଜାନୁଆରୀ, ତେଣୁ ଆଉ ଗୋଟେ ପିକ୍ ହେଲେ ହୁଏତ ଡିସେମ୍ବରରେ ନହେଇକି ଜାନୁଆରୀ ହେଇପାରେ। କିନ୍ତୁ କେହି ସଠିକ ଭାବରେ କହିପାରିବେନି ଯେ ଆଉ ଗୋଟେ ୱେଭ୍ ଆସିବ ନା ନା। ଯେମିତି ବର୍ତ୍ତମାନ ଇଂଲଣ୍ଡରେ ସେମାନେ ଫାଇଜର ଟୀକାକୁ ଇମର୍ଜେନ୍ସି ବେସିସ୍ରେ ବ୍ୟବହାର କଲେଣି ଏବଂ ରଷିଆରେ ସ୍ପୁଟନିକ୍ ଭିକୁ ବ୍ୟବହାର କଲେଣି, ମୁଁ ସ୍ଥିର ନିଶ୍ଚିତ ଯେ ଏଇ ମାସ ଶେଷ କିମ୍ବା ଆସନ୍ତା ବର୍ଷ ପ୍ରଥମ ସପ୍ତାହ ଆଡ଼ିକି ଆମର 2-3 ଟୀକା ଭାରତକୁ ଆସିଯିବ। ଭ୍ୟାକ୍ସିନ୍ର ଆଶା ଭିତରେ ଓଡ଼ିଶାରେ ଆଶ୍ୱସ୍ତି ଦେଇଛି ବିଶେଷଜ୍ଞଙ୍କ ଏ ବୟାନ। କିନ୍ତୁ କରୋନା ବିପଦ ନ ଯିବା ଯାଏଁ କୋଭିଡ୍ କଟକଣାକୁ ମାନିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ସେପଟେ ଫାଇଜର ପକ୍ଷରୁ ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଅନୁମତି ମଗାଯାଇଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।